ନମସ୍କାର ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ ଯୁଗେ ଯୁଗେ ଉତ୍କଳ କଳାରେ ଉତ୍କର୍ଷ ଲାଭ କରିଆସିଛି ଆମ ଓଡ଼ିଶାର କଳା ସ୍ଥାପତ୍ୟ ଏବଂ ଶିଳ୍ପ ଦେଶ ବିଦେଶରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛି ଶିଳ୍ପ ନୈପୁଣ୍ୟରେ ଭରପୁର ଓଡ଼ିଶାର କୁଟୀର ଶିଳ୍ପ ଉଦ୍ୟାନ ଭିତ୍ତିକ କୃଷି ଏବଂ ଲଘୁ ବନଜାତ ଦ୍ରବ୍ୟ କାଳକ୍ରମେ ଦେଶ ବିଦେଶରେ ଲୋକପ୍ରିୟତା ସାଉଁଟି ସାରିଲେଣି ଆଉ ଗାଁ ଗହଳିରେ କର୍ମନିଯୁକ୍ତି କ୍ଷେତ୍ରରେ କୁଟୀର ଶିଳ୍ପ ବା ହସ୍ତଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ମହାନ ଲକ୍ଷ୍ୟ ନେଇ ଆମ ରାଜ୍ୟର କ୍ଷୁଦ୍ର ବ୍ୟବସାୟର ଉନ୍ନୟନ ଯୋଜନା ସବୁ ବେଶ୍ ଲୋକାଦୃତ ହୋଇପାରିଛି ଏସବୁ ଉନ୍ନୟନମୂଳକ ଯୋଜନା ଭିତରେ ଉଦ୍ୟାନ ଭିତ୍ତିକ କୃଷି ଲଘୁବନଜାତ ଦ୍ରବ୍ୟର ସଦୁପଯୋଗ କରି ଶିଳ୍ପ ମାଧ୍ୟମରେ ଅନେକ ପରିବାରକୁ ରୋଜଗାରର ମାଧ୍ୟମ ମଧ୍ୟ ମିଳିପାରିଛି ଏସବୁକୁ ଦୃଷ୍ଟିରେ ରଖି ଆମ ସରକାର ଏହାର ବିକାଶ ପାଇଁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି আমশার সমবায় হস্তশিল্প কর্পোরেস এ দিগরে উল্লেখনীয় পদক্ষেপ নে ভারত তথা বিদেশে ওড়িশার শিল্পজাত দ্রব্যর চাহিদা বৃদ্ধি করে পছি এই লঘু বনজাত দ্রব্য এবং হস্তশিপক বিভিন্ন যানিযাত্রার কি বিকার সহযোগ করি আমার ওড়শা রুরাল ডেভেলপমেন্ট এন্ড মার্কেটিং সোসাইটি বা ওরমাস অনেক অবদান রয়েছে তেমনি এই ওরমাস জরিয়ায় কাৰিগৰ মদা কৰ আচন্তু স্বাগত জন କଳା କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ତେବେ ଶ୍ରୀଯୁକ୍ତ କର ପ୍ରଥମେ କୁହନ୍ତୁ କେଉଁ କଳାକୃତିକୁ ଏବଂ କେଉଁ କାରିଗରମାନଙ୍କୁ ଏଇ ଓର୍ମାସ ଜରିଆରେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଆପଣ ଦେଖନ୍ତୁ ଆପଣ ଯଦି ଓଡ଼ିଶାକୁ ପୁରା ନେବେ ସବୁ ଜିଲ୍ଲାରେ କିଛି ନା କିଛି ଆମର କଳାକୃତି ଅଛି କେଉଁ ଜାଗାରେ କେଉଁ ପ୍ରକାରର କଳାକୃତିକୁ ନେଇ ତାକୁ କେମିତି ଆଗକୁ ବଢ଼ିପାରିବା ସେଇଟା ଆମର ସବୁବେଳେ ଚିନ୍ତାଧାରା ଆପଣ ଯଦି ଦେଖିବେ ରଘୁରାଜପୁର ଆପଣଙ୍କର ପାମ୍ ଲି ପାର୍କ ଆଉ ପଟ୍ଟଚିତ୍ର ପାଇଁ ଯେମିତି ପ୍ରସିଦ୍ଧି ନେଇଛି ସେମିତି ଚାନ୍ଦୁଆ କାମ ପାଇଁ ପିପିଲି ପ୍ରସିଦ୍ଧି ନେଇଛି ପଥର କାମ ପାଇଁ ପୁରୀ ଖୋର୍ଦ୍ଧା ଆମର ଖିଚିଙ୍ଗ୍ ଏରିଆ ମୟୂରଭଞ୍ଜରେ ପ୍ରସିଦ୍ଧି ନେଇଛି ସେମିତି ସବୁ ଜାଗାରେ କିଛି ନା କିଛି ଅଛି ସବୁ ପ୍ରଡ଼କ୍ଟକୁ ନେଇ କେଉଁ ଟାଇପ୍ର ହସ୍ତଶିଳ୍ପ ହେଉଛି ତାକୁ ନେଇ ଆମେ ଆଗକୁ ଯିବାକୁ ସବୁବେଳେ ଚେଷ୍ଟା କରୁ ତେଣୁ ପ୍ରଥମେ ଆପଣ ଯଦି ଦେଖିବେ ସବୁଠୁ ବଡ଼ କଥା ହେଇଛି ଓଡ଼ିଶାରେ ଆମର ଯେଉଁ ମହିଳାମାନେ ହସ୍ତଶିଳ୍ପ କରୁରେ କାମ କରୁଛନ୍ତି ତାଙ୍କୁ ଆମର ମିଶନ ଶକ୍ତି ଦରିଆରେ আমার স্বয়ং সহায়ক গোষ্ঠী গঠন করা হয়েছিল তা আগক আমি নেই তায়ং সহায়ক গোষ্ঠী রড্যুসর গ্রুপ করেছু মানে বেশি লোক যেতবে কাম করবে এবং কিছু জায়গায় আমার প্রড্যুসর কম্পানি করেসারিছু প্রড্যুসর কোম্পানি করি মূল উদ্দেশ্য হচ্ছে আমি যেত ভারত ভিতরে কি ভারত বাহার গোটে বড় কম্পানি কিছু জিনিস নেওয়া চি বর্তমান সে চাই যে আমাকে গোট ট্যাক্স সার্টিফিকেট থাকি যেটা কি স্বয়ং সহায়ক গোষ্ঠী কি প্রড্যুসর গ্রুপ পাখানে নাই ଏହି ଉଦ୍ୟମ ଆମେ କରିବା ଫଳରେ ଆପଣ ବର୍ତ୍ତମାନ ଦେଖିବେ କାଇଁଚରେ ଗୋଲଡେନ୍ ଗ୍ରାସ୍ ଯେଉଁଟାକୁ କହୁଛନ୍ତି ଗୋଲ୍ଡେନ୍ ଗ୍ରାସରେ ଆପଣଙ୍କର କେନ୍ଦ୍ରାପଡ଼ା ଜଗତସିଂହପୁର ଯାଜପୁର ଆପଣଙ୍କର ସବାଇରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଆଉ ଗୋଟିଏ ବହୁତ ଲାଭଦାନକ କାମ ହେଇଛି ଆଗରୁ ଆମର ଟେରାକୋଟାରେ ଖାଲି ବଡ଼ ସାଇଜର କାମ କରୁଥିଲେ ଘରେ ରଖିବା ଭଳିଆ ଡେକୋରେଟିଭ୍ ଜିନିଷ କିନ୍ତୁ ବଲାଙ୍ଗୀର સુવર્ણપુ ટેટાર કારીગર મને સિ એ પુરણા માટી કરુચેનસ બહુ આસુચા જે વર્તમાન બહુ પરીમાણે ભારત બર્ષ ને કડીશારે આદૃત કારણ ફેરી আমার সেই পুরোনা কা যুগক সে চাহুচ মাটি পাত্রে রাঁধিব আমক সবু অর্গানিক জিনিস দরকার খাইবের বি ভালো অর্গানিক পরেটেবল দরকার লোক মানে খোঁজ আমার খাটি মহ লোজুখানে ঝুঁকা লোক খোজুচার হরি ভাড়া যিনিষটা কি আপনার লাস্ট পনের বর্ষ তো এত পরিমাণে চাহিদা নাই আমি সববে এই সব জিনিস সুবিধা করার যে জায়গার আমার প্রড্যুসর গ্রুপ অড্যুসর কোম্পানি অনেক ସାହାଯ୍ୟ କରିବାକୁ ଆଗେଇ ଆସୁ ଏବଂ ଆଉ ଗୋଟେ କଥା ହେଲା ଓରମାସ ସରକାରଙ୍କ ସାଙ୍ଗରେ କାମ କରେ ସରକାରଙ୍କ ସହିତ କାମ କରେ ଏବଂ ସବୁ ଜିଲ୍ଲାରେ ଓରମାସର ଅଫିସର ମାନେ ଅଛନ୍ତି ତେଣୁ ଆମେ ସବୁ ଜିଲ୍ଲାରେ ଜାଣିଛୁ କୋଉ କୋଉ ଜିଲ୍ଲାରେ କୋଉ କୋଉ ଜିନିଷ ତିଆରି ହୁଏ ଆପଣ ତ କହିଲେ ଯେ ପ୍ରତି ଜିଲ୍ଲାରେ ନିଶ୍ଚିତ ଭାବରେ କିଛି ନା କିଛି ହସ୍ତଶିଳ୍ପର ଜିନିଷ ରହିଛି ତେବେ ଆପଣଙ୍କର ଯଦି ଦେଖିବେ ମୟୂରଭଞ୍ଜର ସବାଇ ଆଉ ଟେରାକୋଟା ବାଲେଶ୍ୱରର ସବାଇ ଟେରାକୋଟା ଏବଂ ବାଲେଶ୍ଵରରେ ଆମେ ଗୁଆ କାଛର କାମରେ ତା ଦେହରେ ବି କାମ କରୁଛୁ ଆପଣଙ୍କର ଢେଙ୍କାନାଳର ଢୋକରା ଟ୍ରାଇବାଲ ଜୁଏଲାରୀ ନବରଙ୍ଗପୁରର ଟ୍ରାଇବାଲ ଜୁଏଲାରୀ ବରଗଡ଼ ସମ୍ବଲପୁରରେ ବରଗଡ଼ ଆଉ ସମ୍ବଲପୁର ସୋନପୁର ବଲାଙ୍ଗୀର ଟେରାକୋଟା କେଉଁଝର ଟେରାକୋଟା ପେପର ମାଚି ନୟାଗଡ଼ ରେ କଂସା ଭିତରେ କାମ ହଉଛି ଆଉ ଆପଣ ସବୁବେଳେ ମନେ ରଖିଥିବେ କୌଳିକ ବୃତ୍ତି କରନ୍ତି ସେମାନେ ପ୍ରାୟ ଗୋଟେ ପର୍ଟିକୁଲାର ଜିଲ୍ଲାର ଗୋଟିଏ ସ୍ଥାନରେ ରହି ପାଖାପାଖି ପରିବାର ଆଉ ଗାଁ ସମସ୍ତେ ମିଳିମିଶିକି କାମ କରନ୍ତି ଆଜ୍ଞା ତେବେ ଏଇ ଯୋଉ ହସ୍ତଶିଳ୍ପର ପ୍ରଚାର ପାଇଁ প্রথমে প্রচার প্রসার অপেক্ষা মুহি আমি তাঁকর স্কিলটা কমি ডেভেলপ করোছ জায়গায় আপনার যদি দেখিবে, যদি যে পুরোনা বর্ষ তলে তো বর্তমান যে জিনিস আসছে তাভাবে বহু ডিফরে প্রথম কারণ হল জায়গায় আমি চেষ্টা করি এদিকে ভ্যালু বেসড্রে কে ন ট্রেনিং করে হব এবং ট্রেনিং পেয়ে ଆମେ ଗୋଟେ ଆମ ନିଜର ଓରମାସ ଭିତରେ ଗୋଟେ ଡିଜାଇନ୍ ଟିମ୍ ଅଛି ତାକୁ ଛାଡି ଆମେ ଏନ୍ ଆଇ ଏଫ୍ ଟି ଭୁବନେଶ୍ୱର ସାଙ୍ଗରେ ପୁରା ସଂପୃକ୍ତ ହେଇଛୁ ଲାଷ୍ଟ ଛଅ ସାତ ବର୍ଷ ହେଲା ତାଙ୍କ ପିଲାମାନେ ଯୋଉ ଜାଗାରେ ଆମର ହସ୍ତଶିଳ୍ପରେ କାମ ହଉଛି ଯାଇ ନୂଆ ନୂଆ କଣ ହେଇପାରିବ ସେ ବିଷୟରେ ଆମର ଯୋଉ କାରିଗର ମାନେ ଅଛି ଶିଖଉଛନ୍ତି ଆମର ସବାଇର କାରିଗର ମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଡିଜାଇନ ଅହମ୍ମଦାବାଦ ଏବଂ ଏସିଆନ୍ ହେରିଟେଜ ଫାଉଣ୍ଡେସନ ଯୋଉ ଅଛି ଦିଲ୍ଲୀରେ তা ধরা চারি বর্ষ পাঁচ বর্ষ রেগুলার কাম করেছেন তাফল দেখ সবাইরে এবে উন্নত ধরণ রোফা সেট আসুচি এবার বর্ষ সাত বর্ষ তো সোফা সেট তা যা কহিলে যে আমার এই হস্তশিল্প আপনার বিশ্ব দরবারে পরিচিত করাই এত গুড়ি প্রচেষ্টা করছেন তবে কেবল হস্তশিল্প প্রোৎসাহিত করছেন না এ শিল্পী মানুষ জরিয়ার প্রো ଶିଳ୍ପୀମାନେ ଯେଉଁମାନେ ଆମ ସାଙ୍ଗରେ କାମ କରୁଛନ୍ତି ଆମେ ଯେହେତୁ ସରକାରଙ୍କ ସାଙ୍ଗରେ ଅଛୁ ସରକାରଙ୍କର ଆଉ ଗୋଟିଏ ସଂସ୍ଥା ଅଛି ହାଣ୍ଡିକ୍ରାଫ୍ଟ ଆଉ କଟେଜ ଇଣ୍ଡଷ୍ଟ୍ରି ତେଣୁ ସେ ଶିଳ୍ପୀମାନେ ହାଣ୍ଡିକ୍ରାଫ୍ଟ ଆଉ କଟେଜ୍ ଇଣ୍ଡଷ୍ଟ୍ରି କି ଡିସି ହାଣ୍ଡିକ୍ରାଫ୍ ଅଛି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭାରତ ସରକାରଙ୍କ ସେ ସଂସ୍ଥା ଦ୍ଵାରା ଆମେ ତାଙ୍କୁ ଯାହା ସୁବିଧା ସବୁବେଳେ ଦେବାରେ ଚେଷ୍ଟା କରୁ ଏବଂ ଏ ଯେଉଁ ଟ୍ରେନିଂ ଗୁଡ଼ା ହୁଏ ଏ ଟ୍ରେନିଂ ଗୁଡ଼ା ପ୍ରାୟ ସବୁ ମାଗଣା ଟ୍ରେନିଂ କରାଯାଏ କୌଣସି ଟ୍ରେଡ଼ିଙ୍ଗରେ କାରିଗରଙ୍କ ଠାରୁ ଆମେ କିଛି ପଇସା ନେଉନା ଏବଂ ସବୁଠୁ ବଡ଼ କଥା ହେଲା ଏମାନେ ଯାଇ ଭାରତ ବର୍ଷରେ ଯେତେ ଏକ୍ଜିବିସନ୍ ହୁଏ ସବୁଠି ଏଇ ଜିନିଷ ନେଇକରି ବିକିବାର ସୁବିଧା ଆମେ କରିଦେଇଥାଉ ଏବଂ ଯେଉଁ ଜିନିଷ ବିକିବାକୁ ଯାଆନ୍ତି ସେଥିପାଇଁ ତାଙ୍କର ଟିଏ ଡିଏ কিছি যে ধরন্তু এবে ইন্টারন্যাশনাল ট্রেড ফেয়ার হেইতলা প্রগতি ময়দানে আমর যো কারিগর মানে যাইতিলে তাগো রইবা সুবিধা আমে করতিলু তাগো জিবা আসিবা সুবিধা করতিলু তা ছড়া তাঙ্কু ডেইলি গোটা ডেইলি অ্যালাউন্স দিয়া হউতলা তা ফলরে সেমাননক হাতুরু কিছি খরচ হবনি এবান সেমানে বিক্রি যাহা লাভ পাইবে সেটা তাঙ্কড়া আজ্ঞা বর্তমান যো এই যো করোনা পরিস্থিতি ସେଥିରେ ବି କ'ଣ ଆପଣ କହିବାକୁ ଗଲେ କୋରୋନା କରିଦେଇଛି ତା ଦେହରେ ହାତ ବାନ୍ଧି ଆମେ ଚେଷ୍ଟା କରିଛୁ ଅନଲାଇନ୍ ପ୍ଲାଟଫର୍ମ ଥ୍ରୁରେ ଆମର କାରିଗର ମାନଙ୍କ ଜିନିଷ ବିକ୍ରି ବଟାର ସୁବିଧା କରିଛୁ ଆମ ସାଙ୍ଗରେ ପ୍ଲାଟଫର୍ମ ଥ୍ରୁ ରେ କାରିଗର ବୋଲି ଗୋଟେ ତାଙ୍କର ଅଛି ସେମାନେ ଆମ ସାଙ୍ଗେ ସଂଶ୍ଳିଷ୍ଟ ହେବାକୁ ଯାଉଛନ୍ତି ଏବଂ ସେମାନେ ଆମର ଅନଲାଇନ୍ ପ୍ଲାଟଫର୍ମ ଥ୍ରୁ ରେ କିଛି ସବାଇ ହଉ ଟେରାକୋଟା ତେବେ ସେ ଯାହା ହଉ ଆପଣ କାରିଗର ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହାତ ବାନ୍ଧିକିରି ବସିବାକୁ ଦେଇନାହାନ୍ତି ଏଇ ଯୋଉ ଓରମାସ ମାଧ୍ୟମରେ କାରିଗର ମାନେ କେମିତି କଣ ଉପକୃତ ହଉଛନ୍ତି ଯେମିତିକି ସେମାନେ କିଛି ଗୋଟେ କାମ କରିବାକୁ ଗଲେ ପ୍ରଥମେ ପୁଞ୍ଜି तांको जोगाड़ करिवा को पड़ी से पूंजी टिका को पई आपण केमिति कोन सहायता जुलि दउ छथि हमर जो, जो, जो प्रोड्यूसर कंपनी है छि किछि जगह रे हमें कोन करिछु को प्रोड्यूसर कंपनी पाखे रे रिवॉल्विंग फंड अछि सेही जो रिवॉल्विंग फंड की वर्किंग कैपिटल थ्रू रे से माने काम करू छथि ଯେଉଁ ଜାଗାରେ ଆମେ ମାର୍କେଟିଂ ଟାଇପ କରିଛୁ ତାଙ୍କ ଜିନିଷ ବିକ୍ରିର ଟାଇପ କରିଛୁ ସେଥିରେ ଆମେ ଏମଓୟୁ ଏପରି ଭାବରେ କରିଛୁ ଯେ ଯିଏ ଆମଠୁ ଜିନିଷ ନେବ ସେ ଚାଳିଶ ପରସେଣ୍ଟର ଆଡ଼ଭାନ୍ସ ପ୍ରଥମେ ଆମ କାରିଗର ମାନଙ୍କୁ ଦେବ ଯାହାଫଳରେ କାରିଗର ମାନେ କେବେ କ୍ଷତି ସହିବେନି ଗୋଟେ ବଡ଼ ମାର୍କେଟିଂ ସଂସ୍ଥା ସାଙ୍ଗରେ କିଏ ସଂସ୍ଥା ଯିଏ ଜିନିଷ ନେବ ଆମର ସ୍ଥିର କରୁ ଆମେ ସବୁବେଳେ ଦେଖୁ ଆମ କାରିଗରର ସ୍ୱାର୍ଥ ପ୍ରଥମେ ଆଜ୍ଞା ଯେଉଁ କମ୍ପାନୀ ନେଉଛି ତାର ବ୍ୟବସାୟିକ ସ୍ୱାର୍ଥ ଅପେକ୍ଷା আমি কারিগর স্বার্থটা কুকু সবুজে দেখু এবং সি যেমি ঠিক পয়সা পাইব সেই আমি সবুজ ব্যবস্থা করে থাও আমি আপনার যদি জাঁথে এবে গুরুগাঁওরে আগে গোটে বড় কোম্পানি আছে সিবি আসছে আমি বহু জিনিস এবং পাখা পাখি আমার আপনার সবাই আোল্ডেন গ্রাস ইার যে কারিগর মানে তাখানে অলগা অর্ডর সে নাই বর্তমান কারণ তাঁর পাখে এত কামর অর্ডর রয়েছে

এবং সেই ঋণ নেই সে বহুত কিছু কাম করে পুঁচি ঋণ পাখরে ওয়ার্কিং ক্যাপিটাল রাজি জিনিস রহুচি এবং তাপরে তাঁকর যে মার্কেট রে যে সুবিধা দরকার সে সুবিধাটা ওরমাশ আসুচি যোগাই আচ্ছা তেনু এইটা যে কাম আপন কহিলে কারিগর মানবে এটা ওটা মিলিত উদ্যমরে কাম হউচি ওরমাশ বি তাদরে দেয় ইনভলভ বহুত পরিমাণে ତେବେ ଖାଲି ରାଜ୍ୟ ଭିତରେ ବା ଆମ ଦେଶ ଭିତରେ ନା ଆମ ଦେଶଠୁ ବାହାରେ ଆପଣ ଏଇ କାରିଗରମାନଙ୍କୁ ବା ଆମର ଏଇ ହସ୍ତଶିଳ୍ପକୁ ପ୍ରତିଷ୍ଠା ଦେବା ପାଇଁ ବା ପରିଚିତ କରାଇବା ପାଇଁ କିଛି ଉଦ୍ୟମ ରଖିଛନ୍ତି ଦେଖନ୍ତୁ ଏବେ ପ୍ରଥମ ଥର ପାଇଁ ଆମେ ଗୋଟେ ବାୟର୍ ଥ୍ରୁରେ ଦୁବାଇରେ ଯେଉଁ ଟ୍ରେଡ଼୍ ଫେଷ୍ଟିଭାଲ୍ ହୁଏ ତା ପାଇଁ ଜିନିଷ ପଠାଇଥିଲୁ તગુ થી થી વર્ષ તળે અમર ચાઈનરે ગયા ફેસ્ટભાલ હુએ તાખું જિસ પઠાઈ આમરી કારીગર મિસ જાય બિક્રિવાઈ કે તા ફળરે અમે જઈને સમસ્તે પછી જઈશું હું ભાવુ છ 6 માસ પર કોડ સિચુએસન જે બહુ પરિમાણે કમી જ સુધરી જ આમ કારીગર મિનિષ પૂણી ભારત કો જીવ તા એ બાયર બહારે કી અમેરિકા ઓ આમેરિકા આંગલન્ડે તેને ଡାଇରେକ୍ଟଲି ଆମର ଯେଉଁ ପ୍ରଡ୍ୟୁସର କମ୍ପାନୀ ଅଛି କି ଆମମାନଙ୍କୁ କଣ୍ଟାକ୍ଟ କରି ଡାଇରେକ୍ଟ ଜିନିଷ ନେଉଛନ୍ତି ଆମର କାରିଗର ମାନଙ୍କ ଠାରୁ ଆଜ୍ଞା ତେବେ ଏଇଠି ନିଶ୍ଚିତ ଭାବରେ ଆମ ମନରେ ପ୍ରଶ୍ନ ଉଠୁଛି ଏତେ ସୁନ୍ଦର ବ୍ୟବସ୍ଥା ଆମର ସରକାର ଯେତେବେଳେ ଯୋଗାଇ ଦେଇଛନ୍ତି ହସ୍ତଶିଳ୍ପକୁ ଏବଂ ଆମର ଯେଉଁ ଉଦ୍ୟାନ ଭିତ୍ତିକ କୃଷିଜାତ ଦ୍ରବ୍ୟର ବିପଣନକୁ ତାପରେ ବି ଆମର ଯୋଉ ନୂଆ ପିଢ଼ି ମାନେ ପାଠ ପଢ଼ିକିରି ଏବେ ମଣିଷ ହେଉଛନ୍ତି ଆଗକୁ ବଢୁଛନ୍ତି କିଛି ବୃତ୍ତିଗତ ପନ୍ଥାକୁ ଆପଣେଇବାକୁ ଚେଷ୍ଟା କରୁଛନ୍ତି ନିଜର କୌଳିକ ବୃତ୍ତିକୁ ଛାଡ଼ି ଦେଉଛନ୍ତି ଏହି ହସ୍ତଶିଳ୍ପକୁ କୁହନ୍ତୁ ବା ଉଦ୍ୟାନ ଭିତ୍ତିକ କୃଷିକୁ ସେମାନେ କରିବାକୁ ଆଦୌ ଇଚ୍ଛା କରୁନାହାନ୍ତି ସେମାନଙ୍କ ମନରେ ଆଗ୍ରହ ପ୍ରକାଶ କରିବା ପାଇଁ କଣ ଆପଣ କହିବେ ମତେ ଯଦି ଗୋଟେ କଥା କହିବେ ବର୍ତ୍ତମାନ ପାଞ୍ଚ ସାତ ବର୍ଷ ପରିସ୍ଥିତି ଅଲଗା ଥିଲା କିନ୍ତୁ ବର୍ତ୍ତମାନ ମୁଁ ନିଜେ ଦେଖିସାରିଲିଣି ଉଦ୍ୟାନ ଭିତ୍ତିକ ଆଉ ଏ ହର୍ଟିକଲଚର ବେଶିସ୍ କାମ କରିବା ପାଇଁ ବହୁତ ଲୋକ ଆଗ୍ରହ ପାଉଛନ୍ତି କାରଣ ଆପଣଙ୍କୁ ଦୁଇ ତିନିଟି ଜିନିଷ କହିବି ମୁଁ ଧାନ ଗହମ କଥା କହିବିନି କିନ୍ତୁ ଭେଜିଟେବୁଲ ଫୁଲ ଏଇସବୁ ଜିନିଷର ଯେଉଁ ଚାଷରେ ଆପଣଙ୍କର ଗେଷ୍ଟେସନ୍ ପିରିୟଡ଼ ବେଶୀ ନୁହେଁ ମାତ୍ର ଶହେ ଶହେ କୋଡ଼ିଏ ଦିନରେ ପରିବା ବାହାରିଲା ଆପଣ ବିକିଲେ ଏବଂ ପାଇଲେ ମାର୍କେଟ ଏବଂ ପରିବା ଫୁଲ ଏଇ ଦୁଇଟାର

ଉଚ୍ଚଶିକ୍ଷିତ ଛାତ୍ର ଏବଂ ଯୁବକ ଯିଏ ଚାକିରୀ ବି କରିଛନ୍ତି ଚାକିରି ଛାଡ଼ି ଆସି ନିଜେ ଛୋଟ ଛୋଟ ଫାର୍ମ ହାଉସ୍ କରି କାମ କରିବା ଆରମ୍ଭ କଲେଣି ଉଦ୍ୟାନ ଭିତ୍ତିକରେ ଏବଂ ଏଇ ଯୋଉ ଆପଣ କହିଲେ ଆର୍ଟିସାନ ମାନଙ୍କର ପରିବାର ଭିତରେ କୌଳିକ ବୃତ୍ତିରେ କିଛି ଜାଗାରେ ଆପଣ ସେମାନେ ଛାଡ଼ିଗଲେଣି ପିଲାମାନେ ଯେଉଁମାନେ ପାଠ ପଢି ଯାଉଛନ୍ତି ସେମାନେ ଆଉ ଚାହୁଁନାହାନ୍ତି ସେଇଟା ମୁଁ କିଛି ମାତ୍ରାରେ ଏକମତ କିନ୍ତୁ ସବୁ ଜାଗାରେ ନୁହେଁ ସବୁ ଜାଗାରେ ନୁହେଁ କିଛି ଜାଗାରେ ସେମାନେ ସେଇ କାମ କରି ଧରନ୍ତୁ ଆପଣ ରଘୁରାଜପୁର ଯିବେ ରଘୁରାଜପୁରରେ ଆପଣ ଦେଖିବେ ତାଙ୍କର ଆଜି ବି ପିଲା সেই কাম করি সেই কৌলিক কৌলিক বৃত্তি করছি আপনার কেউঝরে যাবে যে ঢেঙ্কোট পাখে যেকোটার গাঁ আছে সেটি বি দেখবে এবং নিজে দেখিছি পঞ্চম শ্রেণী ষষ্ঠ শ্রেণী পাশ করতি পে সে গোটে টেকোটার মূর্তি ঘড়ি বহু জায়গায় কৌলিক বৃত্তি ছাড়ি কি যাও কারণ সে ভাবুই যে ইয়াদে অধিকা পয়সা নাই এবং আউ গোটে বড় কথা আছে যে পাঠ পড়লে সে শহর ভিত্তিক হওয়া চাই এই যে অরবানাইজেসন এবং শহর কো আসিবার উদ্দেশ্যে সে ଚାକିରି ପଛରେ ଆସି ଗୋଡ଼େଇକି କରୁଛନ୍ତି ସେଇଟା ଗୋଟେ ବହୁତ ବଡ଼ କଥା তবে আপোনাৰ নিজে ত অনুভৱ কৰিলে যে পিলা মানে আজিকালি কৌলিক বৃত্তি কুড়িব বসিলে পাঠ পঢ়িলে বা চহৰ মুহি কৌলিক বৃত্তি ছাডিলেনি নোৱাৰ কাৰিগৰ সৃষ্টি কৰিবিগৰ মানৰ উন্নতি কৰিব আমাৰ নোৱাৰ কাৰিগৰ যুঁজৰ আপোনাৰ যি পিজি পি চিড ৰ আমি বেছি লোক ইনভল্ভ কৰি পাৰিব ଯେଉଁଠି ଝରନ୍ତୁ କୋଡ଼ିଏ ଜଣ ଲୋକ କାମ କରୁଥିଲେ ଆମେ ଚାହୁଁଛୁ ଚାଳିଶ ଜଣ ଲୋକ କାମ କରନ୍ତୁ ଚାଳିଶ ଜଣ ଲୋକ କାମ କଲା ଫଳରେ ଆମକୁ ତାଙ୍କୁ ଗୋଟିଏ ଜାଗାରେ ଟ୍ରେନିଂ ଦେବାକୁ ସୁବିଧା ହେବ ଏବଂ ଆମର ଉତ୍ପାଦକ ଜିନିଷ ବି ବେଶୀ ମିଳିବ ଭଲ୍ୟୁମ୍ ଅଧିକା ଆସିଲେ ମାର୍କେଟ କରିବାକୁ ସୁବିଧା ହେବ ଏବଂ ଅଧିକା ଲୋକ ଆସିଲେ ବି ସ୍କିଲ୍ଟା ବି ବଢ଼ିବ ଲୋକଙ୍କର তারপিটেটিভনেস আসি স্কিলটা বড় তেমন আমি এই যে পিজি পি সি বোর্ডটা আনিছি ইয়ে অধিকা লোক ইনভোলভ করছু এবং ট্রেনিং বি দেলা ফলে তাঁর স্কিলটা বড়ুচি এবং বেশি ভালো জিনিস আগে তবে যে চাহিদা সেই যে কোডিয়ে জনিয়া গ্রুপ বা চালিশ সেমানে গ্রুপে সেমি গোটে গ্রুপ টিয়ার সে বিষয়ে নি গ্রুপ করিবারে ইয়াদে কিছু অসুবিধা নাই প্রাঁ র অঙ্গনবাড়ি অনেক

ଆମେ କରୁଛୁ ତାର ଉଦ୍ଦେଶ୍ୟ କ'ଣ ରହିଛି ମୋର ଗୋଟେ ଛୋଟିଆ ଅନୁରୋଧ ସମସ୍ତଙ୍କୁ ଆମର ଓଡ଼ିଶାରେ ଯେତେ ଓଡ଼ିଆ କାରିଗର ଅଛନ୍ତି ତାଙ୍କ କାମର କ୍ୱାଲିଟି ବହୁତ ଭଲ ଆମେ ସବୁବେଳେ ଅନଉ ଯେ ଗୋଟେ ଫରେନ୍ର ଜିନିଷ କିଏ ଆଣିଲେ ଗୋଟେ ଛୋଟ କିଣିକି ରଖିବା କିନ୍ତୁ ବାହାର ଦେଶ ବାହାର ରାଜ୍ୟର ଜିନିଷ କିଣିକି ହସ୍ତଶିଳ୍ପ ଯେଉଁ କାମ ଚାଲିଛି ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଓଡ଼ିଶାର ଜିନିଷ କିଣିକି ରଖନ୍ତୁ ଏବଂ ଦ୍ଵିତୀୟ ଓଡ଼ିଶାର କାରିଗରଙ୍କ ସାଙ୍ଗରେ ଆପଣ ବହୁତ ବେଶୀ ବାର୍ଗେନ କରନ୍ତେନି ଆମେ ଗୋଟେ ବଡ଼ ମଲ୍କୁ ଗଲେ ମୁଁ ସବୁବେଳେ ଏଇ କଥା କହିବି ଆମେ କୌଣସି ଦିନ ବାର୍ଗେନ କରୁନି କିନ୍ତୁ ଆମେ ଯେତେବେଳେ ଗୋଟେ ଟେରା କୋଟାର ଛୋଟ ଜିନିଷ କି ସବାଇର ଛୋଟ ଜିନିଷ ନେବୁ ଆମେ ସେ କାରିଗର ସାଙ୍ଗରେ ମାତ୍ର ଶହେ ଟଙ୍କା କି ଅଶୀ ଟଙ୍କା କି ଦେଢ଼ଶହ ଟଙ୍କାର ଜିନିଷଟା ପାଇଁ ଆମେ ବହୁତ ବାର୍ଗେନ କରୁ ସେଇ ଯେଉଁ ବାର୍ଗେନ୍ଟା ଆମେ କରୁ ସେ କୋଡ଼ିଏ ଟଙ୍କା ପଚିଶ ଟଙ୍କା ଅଧିକା ନେଇଗଲେ ସିଏ ବହୁତ ବଡ଼ ଲୋକ ହେବନି କି ଆମର ଧନ କମିଯିବନି ତେଣୁ ମୋର ସବୁବେଳେ ଅନୁରୋଧ ସବୁ ଓଡ଼ିଶାବାସୀଙ୍କୁ ଆପଣଙ୍କ ଘରେ ଗୋଟିଏ ଛୋଟିଆ ଛୋଟିଆ ହସ୍ତଶିଳ୍ପର ଜିନିଷ ଆମ ଓଡ଼ିଶାର ଜିନିଷ ରଖନ୍ତୁ ଯାହାଦ୍ୱାରା ଆମର ଓଡ଼ିଶାର କାରିଗର ଆଗକୁ ଯାଇପାରିବେ ଏବଂ ସେମାନେ ଚିନ୍ତା କରିପାରିବେ ଯେ ଯାହା ଘରକୁ ଆପଣ ପଶିବେ ଗୋଟେ ଓଡ଼ିଆ ଲୋକର ଘରକୁ ତା ଭିତରେ ଗୋଟେ ଓଡ଼ିଆତ୍ଵ ଦେଖାଯାଉଥିବ ଖୁବ୍ ଭଲ କଥା କହିଲେ ଏଇ ଯେଉଁ ଟିକେ ପୂର୍ବରୁ ଆମେ ଯେଉଁ କଥାବାର୍ତ୍ତା ହେଉଥିଲୁ ଯେ ଶିଳ୍ପୀମାନଙ୍କୁ ସୃଷ୍ଟି କରିବା ପାଇଁ ଆପଣ ତାଲିମ ଦେଉଛନ୍ତି

ଆପଣ କନ୍ଧମାଳରେ ଯାଆନ୍ତୁ ୱଡ଼ୱାର୍କ ଦେଖନ୍ତୁ ମୁଁ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ କହିନଥିଲି ସେମାନେ ଗୋଟିଏ ଗାଁ ଭିତରେ ଥିବେ ସଂଗଠିତ ହୋଇକି ଥିବେ ସଂଗଠିତ ଏବଂ ଏହି ସଂଗଠିତ କାମଟା ଓରଭାନ୍ସ ଅଲରେଡ଼ି ଲାଷ୍ଟ ଦଶ ବର୍ଷ ହେଲା କରୁଛି ତେଣୁ ବର୍ତ୍ତମାନ ଆପଣ ଗୋଟିଏ ସିଙ୍ଗିଲ୍ କାରିଗର ପାଇବା ଗୋଟିଏ ଲୋକ ଗୋଟିଏ ଜାଗାରେ କାମ କରୁଥିବା ପାଇବା ବହୁତ ପଥର ଆଉ କେତୋଟି ଇଏକୁ ଛାଡ଼ିଲେ ବହୁତ କମ୍ କାରୁକାର୍ଯ୍ୟରେ ମିଳିବେ ତେବେ ସେଇମାନଙ୍କୁ କେମିତି ଆପଣ ସବୁବେଳେ ଚେଷ୍ଟା କରୁ ଯିଏ ସିଙ୍ଗଲ ଅଛି ତାକୁ ଗୋଟିଏ କରିବା ପାଇଁ ପୁରୁଷ ଗୋଷ୍ଠୀ ହେଉ ତେବେ ସେ ଯାହା ହଉ ଓରମାସର ଉଚ୍ଚ ପଦାଧିକାରୀ ହିସାବରେ ଆମର ଶ୍ରୋତାଙ୍କୁ ଆପଣ ତ ଏଇ ଆଲୋଚନା ମାଧ୍ୟମରେ ଅନେକ ଉତ୍ସାହିତ କଲେ ଏବଂ ସେମାନେ ଆମର ଏଇ ହସ୍ତଶିଳ୍ପକୁ ଆଗକୁ ନେଇଯିବା ପାଇଁ କେତେ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ସେ ବିଷୟରେ ବି କହିଲେ ତେବେ ଆଉ ଟିକେ ଉତ୍ସାହିତ କରିବାକୁ ଆପଣଙ୍କର ପରାମର୍ଶ କ'ଣ ରହିବ ଆଉ ଟିକିଏ ଉତ୍ସାହିତ କରିବାକୁ ମୋର ସବୁ କାରିଗର ଭାଇ ଭଉଣୀମାନଙ୍କୁ କହିବି ସଂଗଠିତ ହୋଇକି ରହନ୍ତୁ ଏବଂ ଯେଉଁ ଜିନିଷଟି କରୁଛନ୍ତି ବହୁତ ଭଲ ଜିନିଷ କରନ୍ତୁ କ୍ଵାଲିଟି ଆଉ ପ୍ରଡ଼କ୍ଟ ଯଦି ଭଲ ରହିବ ଆପଣଙ୍କୁ ଭାରତବର୍ଷ ନାହିଁ ପୃଥିବୀ ସାରା ଯିଏ ହେଲେ ବି ଆପଣଙ୍କୁ ଭଲ ପଇସା ଦେବ ଆଉ ବର୍ତ୍ତମାନର ଯେଉଁ ବ୍ୟବସ୍ଥାରେ ଚାଲିଛି ଆପଣମାନେ ବିଶ୍ଵାସ କରିପାରିବେନି ଭାରତବର୍ଷରେ ବହୁତ ଲୋକ ସମସ୍ତେ ଖୋଜୁଛନ୍ତି ଓଡ଼ିଶାର ବହୁତ କିଛି ଜିନିଷ ଓଡ଼ିଶା ଗୋଟେ ଆଗରୁ ଲୋକମାନେ ଗୁଜୁରାଟ ରାଜସ୍ଥାନ ମହାରାଷ୍ଟ୍ର ତାମିଲନାଡ଼ୁକୁ ଦେଖୁଥିଲେ ଲାଷ୍ଟ ସାତ ଆଠ ବର୍ଷ ହେଲା ମୁଁ ଦେଖୁଛି ନିଜେ ଯେ ସମସ୍ତେ ଓଡ଼ିଶା ଆଡ଼କୁ ଅନଉଛନ୍ତି ଓଡ଼ିଶାରୁ କ'ଣ ଜିନିଷ ଆସୁଛି ଏବଂ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଏଇ ୟାର ସୁବିଧା ନେବା ଏବଂ ଏହାର ଆଡ଼ଭାଣ୍ଟେଜେସ୍ ନେବା ତେବେ এই আলোচনার যা জনাগাল আমার কুটির শিল্প তথা কারিগর মান ভবিষ্যৎপাশে সরকারি এবং বে বেসরকারি উদ্যম অব্যাহত রহিবা জরুরি কুটির শিল্প দ্বারা যে জনসাধারণ আর্থিক দুরবস্থা দূর করা যাইপার এথিরে সন্দেহ নাহি। তে এই কুটির শিল্প প্রতি আম প্রত্যাঙ্কর উৎসাহ উদ্দীপনা জাগরিত হেবা উচিত আমি আমার হস্তশিল্পরি করি তার মানকু প্রাধান্য দেওয়া এবং অন্য মানুষ সবুবে আগরে রাখি আমি আমার জিনিস কৰি সুযোগ হাত ছড়া করবানি এই সুন্দৰ আলোচনা পাই। আপনার অনুষ্ঠান পক্ষ অনেক ধন্যবাদ নমস্কার নমস্কার শুনিলে আলোচনা হস্তশিল্পর প্রোৎসা ওর মা এ বিষয়ে আলোচনা করুলে সুজয় কর হৌণী জাতির পিতা মহাৎ গান্ধী কুটির শিল্প প্রত্যেক বিশেষ ধ্যান দে ଏହି ପରିପ୍ରେକ୍ଷୀରେ ସେ କହୁଥିଲେ ଅନ୍ ହ୍ୱାଇଲ୍ଡ ୟୁଲର୍ଣ୍ଣ ଅର୍ଥାତ୍ ଶିକ୍ଷା ସହିତ ଆମେ ରୋଜଗାର ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ ଆଲୋଚନାଟିଏ ତ ଶୁଣିଲେ ତେବେ ଏବେ ଆସନ୍ତୁ ଶୁଣିବା ଏହି ପଲ୍ଲୀ ଗୀତଟି কার্যক্রম কমিটি লাগিলা চিঠি লিখে নিশ্চয়ই জনাইব চিঠি দেওয়া ঠিকাটি হচ্ছে নারীমহল বিভাগ মারফত কেন্দ্র নির্দেশক আকাশবাণী কটক পিনকোড সাত পাঁচ তিন শূন্য শূন্য এক তাহলে ভুণী আজি এইটু বিদায় নিয়ে রাশি মু হরপ্রিয়া দাস নমস্কার